ମାଉସୀ କ୍ଷୀର କ୍ଷୀର ବାବୁ ତାଙ୍କ ଘର ଡେରି ଗୋଟେ ମଣିଷ କୁଆଡେ କଣ ଯିବ ଗୋଟେ କୁଆଡେ ବାହାରିବା ନାହିଁ ଇରେ କାଇଁ ରାଉ ରାଉ ହଉଛୁ ସକାଳ କାଇଁ ରାଉ ରାଉ ହଉଛୁ ହଉଛି ତମେ ଆସିବାକୁ କେତେ ଡେରି କାଇଁ କରୁଛ ମୁଁ ତମକୁ ଦେଇ ଯିବି ନା ନାଇଁ ଅନ୍ୟ କୋଉଠି ଦେଖ ନାଲିକି ଦେଖ ମୁଁ ତୋ ଉପରେ ରାଉ ରାଉ ହବା କଥା ତୁ ମୋ ଉପରେ କଣ ଅଲଗା ତୋଡୁଛୁ ମୋ ଉପରେ ରାଉ ରାଉ ହବ କ୍ଷୀର ଗୁଡା ବାପା ତୁ ଦଉଛୁ କଞ୍ଚା ପାଣି ମଉସା ସବୁବେଳେ ସବୁବେଳେ ସେମିତି କଣ କହୁଛ ଯେ କ୍ଷୀର ଗୁଡା କଞ୍ଚା ପାଣି ଭଳିଆ ତମେ କ୍ଷୀର ପସନ୍ଦ ମନା କରୁନା ସେମିତି ବଦନାମ କାଇଁ କରୁଛ କଞ୍ଚା ପାଣି ଗୁଡା ଦଉଛୁ କହିଲା କଣ କଣ ପସନ୍ଦ ହଉନି ମୁଁ କଞ୍ଚା ପାଣି ଦଉଛି କଞ୍ଚା ପାଣି ଦଉଛି ତୁ ନିଜେ କହିଲୁ ତ କ୍ଷୀର ଗୁଡାକ କ୍ଷୀର ଭଳିଆ ଦିଶୁଛି ନା କଞ୍ଚା ପାଣି ଭଳିଆ ମଉସା ତମେ କହିଲ ତମେ କୁହ ଗୋଟେ କଥା ପଚାରୁଛ ତମେ ଏବେ ଯେତିକି ପାଣି ପିଉଛ ତମକୁ ଅଧିକା ଗରମ ହବ ତ ସେତିକି ପାଣି ପିଇବ ନା ଅଧିକା ପାଣି ପିଇବ ଅଧିକା ଗରମ ହେଲେ ତ ଦିଅ ଅଧିକା ପାଣି ଟାଣିବାକୁ ଚାହିଁବ ବହୁତ ପାଣି ପିଇବ ଏଇଟାରେ କ୍ଷୀରର ସମ୍ପର୍କ କଣ ରହିଲା ଅଛି କ୍ଷୀର ସମ୍ପର୍କ ଅଛି ପଚାଉନା କେମିତି ତମକୁ ଗରମ ହେଲେ ତମେ ଅଧିକା ପାଣି ପିଉଛ ଗାଈ ଗୁଡାକ ଯେତେବେଳେ ଅଧିକା ଗରମ ହଉଛି ସେ 5 ବାଲ୍ଟି ଜାଗାରେ 15 ବାଲ୍ଟି ପାଣି ପିଉଛ ହଁ ସେଇଥିପାଇଁ ପାଣି ଚା କ୍ଷୀର ଦେବେନି ଆଉ ଏଥିରେ ମୋର ଦୋଷ କଣ ରହିଲା ବୁଝେଇଦେଲୁ ଆଉ ପ୍ରାଞ୍ଜଳେ ବୁଝେଇଦେଲୁ ବୁଝିଲୁ ଧାରା ଧରେଇଦେଲୁ ଆମକୁ ବାପା ମଉସା ଡାକୁଛୁ ମଉସା ମୁଣ୍ଡ କରିଥୋ ସତ୍ୟରେ ଭଗବାନ ରାଣ ଖାଇକି ତୁ କ୍ଷୀରରେ ପାଣି ମିଶଉଛୁ କି ନା ମଉସା ମୁଁ ଭଗବାନଙ୍କୁ ତମକୁ ଅଧିକା ବିଶ୍ୱାସ କରେ ମୁଁ ଖାଲି ତମ ମୁଣ୍ଡ ନୁହଁ ମାଉସୀ ମୁଣ୍ଡ ଛୁଇଁକିରି କହୁଛି ମୁଁ କେବେ କ୍ଷୀରରେ ପାଣି ମିଶାଏନି ପାଣିରେ କ୍ଷୀର ମିଶାଏ